ଭଲ ହଉନି ମାଛ ଧରା ମାଛ ମାଛ ଦେଖାଇଛି ନା ବାକ ଭଳିଆ ଇଏ ହୁଳି ଜୋରେ ତେନ୍ତରା ଖାଇଛି କିଛି ନାହିଁ ମାଛ ଆଉ ନୁହଁ ମାଛ ମାଛ ବଇଛୁ କିଛି ନାହିଁ ମାଛ ଖରା ଯାଉଛି ଏତେ ମାଛ ନାହିଁ ନାଇଁ ନାଇଁ ମନା କରୁଛୁ ମାଛ ଅଛି ନା ମନା କରୁଛୁ ଅଳ୍ପ ମାଛ ବନ୍ଦ 3ଟା ବେଳକୁ ଆସିବ ଆଉ ନ ଦେଖିକି ବଜାର ଜଣା ପଡୁନି ତା ଭିତରେ ହବ କୁଇଣ୍ଟାଲ ପଠେଇବି ଜାଲଟାକୁ ଏପଟକୁ ପଲଟେଇଲୁ ସେପଟେ କେମିତି ଜାଲଟା ନବୁ ମାଛ ନବୁ ଆଉ ନଉ ତ ତୁ କେମିତି ବୁଦ୍ଧି ଜାଣିଛୁ ମୁଁ ତ ଅଧିକା ଜାଣିଛୁ ତ ବୁଦ୍ଧି ତୁ ଆପ୍ଲାଏ କରେ ମୋର ମୁଁ ଆଇଲି ମୁଁ ଆସି ତାଙ୍କ ସାହେବ ସେ ସକାଳୁ କହୁଥିଲେ ମତେ ମିଟିଂ କରିବେ ଭଲ ଏପଟେ ଯେତିକି ଇଏ ଲାଗିଛି ଆଡ଼ ହଉଛି ମାନେ ଭାଷା ପାଣି ଏକାଥରେ ମୁଣ୍ଡ ରଖ ମୁଁ ଦେଖିଛି ଦି ନାଇଁ ତାର କମ୍ ଦେବ ଏଥର ଅଧିକା ଦିଅ ଓଲଟା କାମ ଆଙ୍କର ଆଉ ରଖିଛ ପାଣିକି ଦିଅ ନ ଧଇଲା ଆଉ ଏ ବାଟେ ଆହୁରି ଏ ଜାଲଟା ଫୁଲ ହେଇଗଲା ଆହୁରି ତମର ମାନେ ଇଆଦେ କହିବାକୁ ଚାହୁଁଛ କଥା ଧାନକୁ ତ ଏତେ ହେପାସ୍ତ କରୁନ ତ 3 କୁଇଣ୍ଟାଲ ହବ ବୋଧେ ଲାଗୁଛି ନା